ନମସ୍କାର, ମୁଁ ମାନସ, ଆପଣଙ୍କୁ ସ୍ୱାଗତ କରୁଛି ଡିଜି ପ୍ଲସ୍ ସର୍ଭିସକୁ। ଦେଖନ୍ତୁ, ଡିଜି ପ୍ଲସ୍ ସର୍ଭିସର ଏଇଟା ହେବ ଲଙ୍ଗ୍ ଭିଡ଼ିଓ, ପୁଣି ବ୍ୟାଡ୍ ଭିଡ଼ିଓ, ମାନେ ବ୍ୟାଡ୍ ଅପଡ଼େଟ୍ରେ ଏଇ ଲଙ୍ଗ୍ ଭିଡ଼ିଓ ତିଆରି ହେଉଛି, ଯେଉଁଥିରେ କି ଇପିଏଫ୍ଓ ଏବେ ଗୋଟେ ବ୍ୟାଡ୍ ଅପଡ଼େଟ୍ କରିଦେଇଛି, ଯେଉଁଥିରେ କି ୟୁଏଏନ୍ ଆକ୍ଟିଭେସନ୍କୁ ନେଇ, ମାନେ ଯେ ୟୁପିଏଫ୍ରେ ୟୁଏଏନ୍ ଆକ୍ଟିଭେସନ୍ ଯେଉଁଟା ହେଲା ମୂଳ, ଯେଉଁ ଗୋଟାକ ହିଁ ପୁରା ମୂଳ ଦୁଆ ପଡ଼ିବ, ସେଇ ଗୋଟାକୁ ହିଁ ଅସୁବିଧା କରିଦେଇଛି। ଯେଉଁଥିରେ କି ମାନେ ୟୁଏଏନ୍ ଆକ୍ଟିଭେସନ୍ରେ ଉମଙ୍ଗ ଆପ୍ ଦ୍ୱାରା ହୋଇପାରୁଥିଲା ଏବଂ ୱେବସାଇଟ୍ ମାଧ୍ୟମରେ ହୋଇପାରୁଥିଲା, କିନ୍ତୁ ଏବେ କେବଳ ଉମଙ୍ଗ ଆପ୍ ଦ୍ୱାରା ଫେସ୍ ଅଥେଣ୍ଟିକେଟ୍ ଜରିଆରେ ହିଁ କରିପାରିବେ। ମାନେ ଫେସ୍ ସ୍କାନିଂ କରିକି ହିଁ ଆପଣ କରିପାରିବେ, ନହେଲେ ଆଉ ୱେବସାଇଟ୍ରେ ହେବନି। ଏମିତି କାହିଁ କଲା ଇପିଏଫ୍ ମୁଁ ଜାଣିନି, କିନ୍ତୁ ବହୁତ ଅସୁବିଧା ହେବ। ଯେଉଁମାନେ ଜମା ଉମଙ୍ଗ ଆପ୍ ୟୁଜ୍ କରୁନାହାନ୍ତି, ସେମାନଙ୍କ ପାଇଁ ପୁରା ପ୍ରପର୍ ହେଲା ଗାଇଡ଼ଲାଇନ୍ ରହିବା ଦରକାର, ନହେଲେ ସେମାନେ ବହୁତ ହଇରାଣ ହେବେ। କାରଣ ଉମଙ୍ଗ ଆପ୍ରେ ଯଦି ତିନିରୁ ଚାରି ଥର ଯଦି ଫେଲ୍ ହେଇଯାଉଛି ଡାଟା ଦେଲାବେଳେ, ତେବେ ଅସୁବିଧା ହେଇଯିବ। ସେ ଡାଇରେକ୍ଟ କହିଦେବ ଯେ ଏଇଟା ଫେଲ୍ ହେଇଯାଉଛି ଆଉ ଆମେ ଡାଟା ତୁମର ହେଲା ଠିକ୍ ହେଇପାରୁନି, ୱେବସାଇଟ୍ରେ କରନ୍ତୁ। ସେତେବେଳେ ଏଇ ଅପସନ୍ ହିଁ କାମ କରିବନି। କାରଣ ଏଠି ତ ଦେଖନ୍ତୁ, ଆକ୍ଟିଭ୍ ୟୁଏଏନ୍ ଏଇଟା ଅପସନ୍ ହିଁ କାମ କରିବନି। ଦେଖନ୍ତୁ, ମୁଁ ଏଇ ଆକ୍ଟିଭ୍ ୟୁଏଏନ୍ ଯେଉଁ ତା ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, କ୍ଲିକ୍ କଲା ପରେ ଏବେ ଆପଣ ଦେଖିପାରୁଥିବେ ଏଠି "Important notice: the facility for UAN activation through this portal has been discontinue." ମାନେ ଏଇ ପୋର୍ଟାଲରେ ଯେଉଁ ୟୁଏଏନ୍ ଆକ୍ଟିଭେସନ୍ ଅପସନ୍ଟା, ସେଇଟା ଡିସକଣ୍ଟିନ୍ୟୁ କରିଦିଆଯାଇଛି। "You can now easily activate your UAN through Aadhaar based face authentication ବା FAT on the Umang app." ମାନେ କେବଳ ଆପଣ ଏବେ ଉମଙ୍ଗ ଆପ୍ ଦ୍ୱାରା ଫେସ୍ ଅଥେଣ୍ଟିକେଟ୍ ଦ୍ୱାରା ହିଁ ୟୁଏଏନ୍ ଆକ୍ଟିଭେସନ୍ କରିପାରିବେ ଏବଂ ପ୍ରୋସିଡ୍ ମଧ୍ୟ କରିପାରିବେ। କିନ୍ତୁ ଯେଉଁମାନେ ୟୁଜ୍ କରୁନାହାନ୍ତି, ଉମଙ୍ଗ ଆପ୍ ଜାଣିନାହାନ୍ତି, ସେ କେମିତି କରିବେ? ଯଦି ଯେଉଁମାନେ ବି ଅପରେଟର୍ ଅଛନ୍ତି ବା ଇପିଏଫ୍ର, ମୁଁ ଯେମିତି ଇପିଏଫ୍ର କାମ କରେ, ସେଥିପାଇଁ ମୁଁ ଜାଣିଛି, ଉମଙ୍ଗ ଆପ୍ରେ ଯଦି ଦୁଇ ତିନି ଥର ଯଦି ଏ ଭୁଲ ହେଇଗଲା, ଡାଟା ଯଦି ନ ମିଳିଲା, ତେବେ ଲୋକ ପୁରା ହଇରାଣ ହେଇଯିବେ। ସେଥିପାଇଁ ଆପଣ ଯେତେବେଳେ ଉମଙ୍ଗ ଆପ୍ ୟୁଜ୍ କରୁଛନ୍ତି, ସେତେବେଳେ ସାବଧାନରେ ୟୁଏଏନ୍ ଆକ୍ଟିଭ୍ କରନ୍ତୁ, କାରଣ ଏଇଟା ମୂଳ ଦୁଆ। ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ଯଦି ଏଇଠି ହେଇଗଲା ଏବେ, ତେବେ ଆପଣ ୟୁଏଏନ୍ ଆକ୍ଟିଭ୍ ହେଇଯିବ, କିନ୍ତୁ ତାକୁ ପ୍ରୋସିଡ଼୍ କରିପାରିବେନି ଆପଣ, ଆପଣ ଡାଟା ହିଁ ଦେଇପାରିବେନି। ସେଥିପାଇଁ ଆପଣ ଯେତେବେଳେ ହେଲା ଉମଙ୍ଗ ଆପ୍ ୟୁଜ୍ କରୁଛନ୍ତି, ସେ ସମୟରେ ଯେମିତି ପୁରା ଧ୍ୟାନ ଦିଅନ୍ତୁ, ଯେମିତି କୌଣସି ନୋଟିଫିକେସନ୍ ନ ଆସେ, କୌଣସି କଲ୍ ନ ଆସିଥାଏ, ଯାହାଦ୍ୱାରା କି ସିଏ ଯେତେବେଳେ ଫେସ୍ ଅଥେଣ୍ଟିକେଟ୍ କରାଯିବ, ଯେତେବେଳେ ଆପଣ ମୋବାଇଲ୍ ନମ୍ବର ଆଉ ଆଧାର କାର୍ଡ଼ ଦେଇକି ଯେତେବେଳେ ଫେସ୍ ଅଥେଣ୍ଟିକେଟ୍ କରିବେ, ସେତେବେଳେ ଯେମିତି ନ କୌଣସି ବାଧା ଆସେ। ନହେଲେ ନାହିଁ, ଆପଣ ପୁରା ହଇରାଣ ହେଇଯିବେ। ସେଥିପାଇଁ ଆଉ ଏମିତି କାହିଁ କଲା ମୁଁ ଜାଣିନି, କିନ୍ତୁ ବହୁତ ଗୋଟେ ବ୍ୟାଡ଼୍ ଅପଡ଼େଟ୍, ଯେଉଁଦ୍ୱାରା କି ବହୁତ ଲୋକମାନେ, ଯେତେକ ଇପିଏଫ୍ କର୍ମଚାରୀ ମାନେ ଯେତେକ ସବୁ କଷ୍ଟମର୍ ଅଛନ୍ତି, ସମସ୍ତେ ହଇରାଣ ହେବେ। ଦୋକାନୀ ମଧ୍ୟ ହଇରାଣ ହେବେ। ଦୋକାନୀଙ୍କ ପାଖରେ ଯାଇ ବହୁତ ଲୋକ ହେଲା ଧାଡ଼ି ହେଲା ମାନେ ଲଗାଇବାର ଅଛି। ମୁଁ କହିଦେଉଛି ଆଗୁଆ, ବହୁତ ହଇରାଣ ହେବେ। ସେଥିପାଇଁ ଆପଣ ପୁରା ଯେତେବେଳେ ଉମଙ୍ଗ ଆପ୍ ୟୁଜ୍ କରୁଛନ୍ତି ବା ପ୍ରଥମେ ଯଦି ଆପଣ ୟୁଏଏନ୍ ନମ୍ବର ତିଆରି କରୁଛନ୍ତି, ପୁରା ଭଲରେ, ପୁରା ପ୍ରପର୍ ସହ ହେଲା ତିଆରି କରନ୍ତୁ, ଯାହାଦ୍ୱାରା କି କୌଣସି ନୋଟିଫିକେସନ୍ ଯଦି ନ ଆସେ, ଯେମିତିକି ଡିସକଣ୍ଟିନ୍ୟୁ ନ ହେବ, ନହେଲେ ହଇରାଣ ହେଇଯିବେ। ସେଥିପାଇଁ ମୁଁ ଆପଣଙ୍କୁ ଏଇ ସୂଚନାଟା ଦେଇଦେଇଛି ଯେ କେବଳ ୟୁଏଏନ୍ ଆପ୍ ଦ୍ୱାରା ଆପଣ ଫେସ୍ ଅଥେଣ୍ଟିକେଟ୍ ଜରିଆରେ ହିଁ କରିପାରିବେ ଆକ୍ଟିଭେସନ୍, ଆଉ ୱେବସାଇଟ୍ରେ ହେବନି ୟୁଏଏନ୍ ଆକ୍ଟିଭେସନ୍। ରହିଲେ, ଦେଖା ଆଉ ଗୋଟେ ସୂଚନା ଭିତ୍ତିକ ଭିଡ଼ିଓ ସହ। ସେଥିପର୍ଯ୍ୟନ୍ତ ଆପଣ ଡିଜି ପ୍ଲସ୍ ସର୍ଭିସ୍ ସହ ଯୋଡ଼ି ରୁହନ୍ତୁ। ରହିଲି, ଧନ୍ୟବାଦ।